ନା କାହିଁ ନା ଆଜି ଧନ ଗାଁକୁ ଯିବେ, ଜନ୍ମବେଦୀକୁ ଯିବେ, ଆଉ ତାଙ୍କର ସନ୍ଧ୍ୟାବେଳିଆ ଆଡ଼ପ ପହଣ୍ଡି ଦୃଶ୍ୟକୁ ଆମେ ଦେଖି ଆମର ସମସ୍ତ ପ୍ରକାରର ଦୁଃଖ ତାପ ଗ୍ଲାନିକୁ ଦୂରୀଭୂତ କରିବୁ। ଆଉ ରଥତ୍ରୟ ମଧ୍ୟ ନିଜକୁ ସଜେଇବା ଆରମ୍ଭ କରିଛନ୍ତି, ଚାର ମାଳ ଶୋଭାବନ୍ତ ହେଉଛନ୍ତି। ଧୀରେ ଧୀରେ କୋଠ ସୁଆଁସିଆ ସେବକମାନେ ପାରମ୍ପରିକ କୌଶଳକୁ ନିମିତ୍ତ କରି ତିନି ରଥରେ ଚାର ମାଳକୁ ସଂଯୋଜିତ କରୁଛନ୍ତି। ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି, ଗୋଟିଏ ପଟେ ବଡ଼ ଠାକୁର, ଆଉ ଗୋଟିଏ ପଟେ ମହାପ୍ରଭୁ, ଆଉ ମଝିରେ ସ୍ୱୟଂ ମା ଭଗବତୀ ଭଦ୍ରା ବିରାଜମାନ କରିଛନ୍ତି। ଆଉ ଏଣେ ଦଇତା ସେବକମାନେ, ଯେହେତୁ ସେ ମହାପ୍ରଭୁଙ୍କର ବଂଶଜ ବୋଲି, ବିଶ୍ୱାବସୁ ବଂଶଜ ବୋଲି ବର୍ଣ୍ଣନା କରାଯାଇଥାଏ, ପ୍ରଭୁଙ୍କର ନିକଟରେ ରହିଛନ୍ତି। ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହଂ। ଯଦି ଆପଣ ଆଜିର ନୀତିକୁ ଦେଖିବେ, ରଥ ଉପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଦିଅଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଏକ ବିଚିତ୍ର କଥା, ଯେମିତି ଆମେ ସାଧାରଣ ଓଡ଼ିଆଏ ଗାଁକୁ ଯିବା ସମୟରେ ଗାଁରେ ଘରେ ପାଦ ରଖୁ ରଖୁ ଆମ ବୋଉ ଆମ ପାଇଁ ପଖାଳ ବାଢ଼ି ଦିଏ, ସେମିତି କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆର ଅସ୍ମିତାକୁ ବହନ କରୁଥିବା ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଗୁଣ୍ଡିଚା ନବରରେ ପାଦ ରଖିବେ ନା, ମହାପ୍ରଭୁଙ୍କୁ ଆଜି ରାତିରେ ମଣୋଇ ହେଉଥିବା ପ୍ରଥମ ନୈବେଦ୍ୟ ହେଉଛି ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା। ଅର୍ଥାତ ମହାପ୍ରଭୁ ଯେ କୋଟି ଓଡ଼ିଆର ମଉଡ଼ମଣି, ନିଜର ସମସ୍ତ ନୀତି କାନ୍ତି ଜାନି ଜାତ ଉତ୍ସବ ମହୋତ୍ସବରେ ଓଡ଼ିଆପଣକୁ ଧାରଣ କରିଛନ୍ତି, ତାର ପ୍ରତ୍ୟକ୍ଷ ପରମ ତଥା ଚରମ ପ୍ରମାଣ ହେଉଛନ୍ତି ଆଜିର ବଡ଼ସିଂହାର ନୀତି, ଯାହା ଗୁଣ୍ଡିଚା ଘରେ ଅନୁଷ୍ଠିତ ହେବ, ତାକୁ ଆପଣ ଦେଖିବାକୁ ପାଇବେ। ଏପଟେ ସୁନ୍ଦର ଭାବରେ କୋଠ ସୁଆଁସିଆ ମାନେ ଚାର ମାଳକୁ ବାନ୍ଧୁଛନ୍ତି। ଆଉ ଏ ଦୃଶ୍ୟକୁ ଦେଖି ଭକ୍ତ ଚାହିଁଛି କେତେବେଳେ ପ୍ରଭୁ ପହଣ୍ଡି ହେଇକିରି ଆସିବେ। ଆହା, ମଥାରେ ଟାହିଆ ବନ୍ଧା ହେଇଥିବ, ଇଏ କୃଷ୍ଣ ନୁହଁ ତ ଆଉ କ'ଣ ଯେ? ଆପଣ ଦେଖନ୍ତୁ, କେହି ଜଣେ ସେବକ ମହାପ୍ରଭୁଙ୍କର ସୋଲଚିତା ନିକଟରେ ମୟୂର ପିଚ୍ଛ ପିନ୍ଧେଇ ଦେଇଛନ୍ତି। ଆରେ, ଇଏ ସ୍ୱୟଂ କୃଷ୍ଣ, ନଟହଟ ନାଗର ନାଟୁଆ ନଟବର ଆଜି ଯିବେ ପରା ନିତ୍ୟ ନିଭୃତ ନିକୁଞ୍ଜ ମଧ୍ୟକୁ। ଦର୍ଶକ ବନ୍ଧୁ, ଗୁଣ୍ଡିଚା ଘର ନିକଟରେ ଗୋଟିଏ ତୋଟା ଅଛି, ଯାହାକୁ ବର୍ତ୍ତମାନ ସମୟରେ ଆଇ ତୋଟା ବୋଲି କୁହାଯାଉଛି। ତା ପ୍ରକୃତ ନାଁ ହେଉଛି ରାଇ ତୋଟା। ଆଉ ଏଠି ସ୍ୱୟଂ ଶ୍ୟାମ ସୁନ୍ଦର ରସରାସ ରସିକେନ୍ଦ୍ର ମୌଳି ନିଜେ ଜାତ ରଚନା କରିଛନ୍ତି, ଆଉ ଆସିଲା ବେଳେ ମହାଲକ୍ଷ୍ମୀଙ୍କୁ ଆଣିନାହାନ୍ତି। ଆଉ ଆପଣ ଦେଖିବେ, ହେରା ପଞ୍ଚମୀ ଠାରୁ 3 ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ଘରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, ଯାହାର ନାଁ ହେଉଛି ରାହାସ। ଅର୍ଥାତ୍ ଏଠି ମହାପ୍ରଭୁ ମେଘ ରାସ ରଚନା କରିବେ ବୋଲି, ବର୍ଷା ରାସକୁ ରସିବା ନିମନ୍ତେ ସ୍ୱୟଂ ରାସେଶ୍ୱର କୃଷ୍ଣ ରାସେଶ୍ୱରୀ ରାଧାରାଣୀଙ୍କ ସହିତ ମିଳିତ ହେବେ ବୋଲି ରସ ମଣ୍ଡପରେ, ରାସ ମଣ୍ଡପକୁ ପ୍ରବେଶ କରୁଛନ୍ତି ମା ଭଦ୍ରେ। ସୁନ୍ଦର ଭାବରେ ଭକ୍ତ ମା